आरंभ ହେଇଛି। ଏହି ଅଭିଯାନରେ ପରିସର ଡାଇରେକ୍ଟର ସମସ୍ତେ ସାମିଲ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା, କ'ଣ କ'ଣ ଅଭିଯାନର ଆଭିମୁଖ୍ୟ କ'ଣ ଅଛି ଆଜ୍ଞା? ଏଇ ଯେଉଁ ଅଭିଯାନ ଆପଣଙ୍କର ଆରମ୍ଭ ହେଇଛି, ଅଭିଯାନର ଆଭିମୁଖ୍ୟ କ'ଣ ଅଛି, କ'ଣ ପାଇଁ ଆପଣଙ୍କୁ ଏମିତି ଅଭିଯାନ କରିବାକୁ ପଡ଼ିଲା? ଅଭିଯାନର ଆଭିମୁଖ୍ୟ ହେଇଛି ହେଉଛି ଯେ ଓଡ଼ିଆ ଫିଲ୍ମ ଯେଉଁ ତା'ର ବର୍ତ୍ତମାନ ଅଧୋଗତି ହେଇଛି, ସେ ଓଡ଼ିଆ ଫିଲ୍ମକୁ କିଭଳି ଭାବରେ ଆମେ ପୁଣି ଏକ ଉନ୍ନତ ସ୍ତରକୁ ଆଣିବା, ଏବଂ ସେଥିପାଇଁ ସରକାରଙ୍କର କେତେ ପ୍ରୋତ୍ସାହନ ରହିବା ଦରକାର ଏବଂ ପ୍ରଡ୍ୟୁସର୍ମାନଙ୍କର ମଧ୍ୟ କେତେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିବା ଦରକାର, ସେହି ସମ୍ପର୍କରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଏବଂ ଦର୍ଶକମାନେ ମଧ୍ୟ କିଭଳି ଓଡ଼ିଆ ଫିଲ୍ମ ପ୍ରତି ଆକର୍ଷିତ ହେବା ଦରକାର, ଓଡ଼ିଆ ଫିଲ୍ମ ଭଲ ହେବା ଉଚିତ, ଏହା ଏକ ପ୍ରଥମ କଣ୍ଡିସନ, ଭଲ ନହେଲେ କେହି ଆସିବେନି ଦେଖିବା ଲାଗି। ତେଣୁ ଭଲ କରିବା ପାଇଁ ମୁଖ୍ୟ ଜିନିଷ ହେଉଛି ମୌଳିକ ଚିନ୍ତା, ମୌଳିକ କାହାଣୀ। ତେଣୁ ମୌଳିକ କାହାଣୀ, ମୌଳିକ ଚିନ୍ତା ନେଇକି କିଭଳି ପ୍ରଡ୍ୟୁସର୍ମାନେ ଆସିବେ, ଡାଇରେକ୍ଟରମାନେ ଆସିବେ, ଫିଲ୍ମ ତିଆରି ହେବ, ଏବଂ କପି ପେଷ୍ଟର ଫିଲ୍ମକୁ କିଭଳି ପ୍ରଡ୍ୟୁସର୍ସମାନେ ଡାଇରେକ୍ଟର୍ସମାନେ ରିଜେକ୍ଟ କରିବେ, କଲେ ହିଁ ଯାଇକି ଓଡ଼ିଆ ଫିଲ୍ମର ଉନ୍ନତି ସମ୍ଭବ ହେବ। କାରଣ ଓଡ଼ିଆ ଫିଲ୍ମର ଯେଉଁ ଅଧୋପତନ ହେଇଛି ତା'ର ମୁଖ୍ୟ କାରଣ ହେଉଛି କପି ପେଷ୍ଟ ଫିଲ୍ମ। କପି ପେଷ୍ଟ କଥା ଯେଉଁ କହୁଛନ୍ତି, ବିଗତ ଦିନରେ ଆମେ ଆଇ ଲଭ୍ ୟୁ ଦେଖିଛେ, ସବ୍ୟସାଚୀର ବି ଗୋଟେ ଫିଲ୍ମ ଥିଲା, କପି ପେଷ୍ଟ କରାହେଇଥିଲା, ଲୋକପ୍ରିୟତା ମଧ୍ୟ ହାସଲ କରିଥିଲା। ଯେ କପି ପେଷ୍ଟ ଫିଲ୍ମ ପ୍ରଥମେ ଦେଖିଲେ ତାକୁ ଭଲ ଲାଗିଲା, ଦ୍ୱିତୀୟ ଦିନ ଦେଖିଲେ ତାକୁ ଭଲ ଲାଗିଲା, ତୃତୀୟରେ ତାଙ୍କୁ ଜଣାପଡ଼ିଲା ଯେ ଇଏ ଫିଲ୍ମ ଗୁଡ଼ା ସବୁ ସାଉଥରୁ ଆସୁଛି। କାରଣ ଧୀରେ ଧୀରେ ଯେତେବେଳେ ମିଡ଼ିଆର ପପୁଲାରିଟି ବଢ଼ିଲା, ସେତେବେଳେ ସାଉଥ୍ ଇଣ୍ଡିଆନ୍ର ଫିଲ୍ମ ଯେଉଁଥିରୁ ଇଏ କପି କରିଛନ୍ତି ତାକୁ ଗୋଟେ ପଟରେ ଚଲେଇକି ଦେଖେଇଦେଲେ, ଆଉ ଗୋଟେ ପଟରେ ଓଡ଼ିଆ ଯେଉଁ ଫିଲ୍ମ ହେଇଛି ତାକୁ ଦେଖେଇଦେଲେ, ଯେ ଦର୍ଶକମାନେ ଯେତେବେଳେ ଦେଖିଲେ ଫ୍ରେମ୍ ଟୁ ଫ୍ରେମ୍ ସେଇଆକୁ କପି କରୁଛନ୍ତି, ଏବଂ ସେମାନେ ସାଉଥ୍ ଇଣ୍ଡିଆନ୍ ଫିଲ୍ମକୁ ନ ଦେଖି ଓଡ଼ିଆ ଫିଲ୍ମ କାହିଁ ଦେଖିବାକୁ, ତେଣୁ ୟାଙ୍କର ମୌଳିକତା ତ ନାହିଁ, ତେଣୁ ଲୋକ ତାଙ୍କୁ ରିଜେକ୍ଟ କରିଦେଲେ। କାରଣ ଯାହା ବି ହେଉ, ପ୍ରତ୍ୟେକ ମଣିଷର ଗୋଟେ ସ୍ୱାଭିମାନ ଅଛି, ଏ ଜାତିର ମଧ୍ୟ ଗୋଟେ ସ୍ୱାଭିମାନ ଅଛି ଯେ ଆମେ ଓଡ଼ିଆ, ସେ ଓଡ଼ିଆର ସ୍ୱାଭିମାନ ଯେଉଁଟା ସେଇଟା ଦର୍ଶକମାନଙ୍କ ପାଖରେ ଅଛି। ତେଣୁ ସେମାନେ ଏଇ କପି ପେଷ୍ଟ ଫିଲ୍ମକୁ ପ୍ରଥମ ଅବସ୍ଥାରେ ଯଦି ଦେଖିଲେ ଜାଣିପାରିଲେନି, ଯେତେବେଳେ ଜାଣିଲେ ସେତେବେଳେ ରିଜେକ୍ଟ କରିଦେଲେ। କ'ଣ ଆବଶ୍ୟକତା ରହିବା ଦରକାର, କ'ଣ କହିବେ ଆପଣଙ୍କର ଯେହେତୁ ବହୁତ ଦିନର ଅଭିଜ୍ଞତା ଅଛି, କ'ଣ କ'ଣ ଆବଶ୍ୟକତା ରହିଛି ପରିବର୍ତ୍ତନ ପାଇଁ? ପରିବର୍ତ୍ତନ ପ୍ରଥମ କଣ୍ଡିସନ୍ ହେଉଛି ଯେ ସରକାରଙ୍କ ତରଫରୁ କିଛିଟା ସାହାଯ୍ୟ ସହାନୁଭୂତି ମିଳିବା ଦରକାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଯେମିତି ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ପାଇଁ ସରକାର ମଧ୍ୟ ଅନେକ ପ୍ରୋତ୍ସାହନ ଦେଉଛନ୍ତି, ସରକାର ବୁଲି ବୁଲି ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଡାକୁଛନ୍ତି। ଆମେ ଏଠି ମାନେ ମଧ୍ୟ ଗୋଟେ ଇଣ୍ଡଷ୍ଟ୍ରି ଭିତରେ ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଆମେ ପ୍ରଡ୍ୟୁସର୍ସମାନେ, ଆମକୁ ମଧ୍ୟ କିଛି ଉତ୍ସାହିତ କରିବା ଦରକାର, ଆମକୁ ମଧ୍ୟ କିଛି ସୁବିଧା ସୁଯୋଗ ଦେବା ଦରକାର ସରକାରଙ୍କର। ତା'ର ପ୍ରଥମ କଣ୍ଡିସନ୍ ହେଉଛି ଯେ ଆମମାନଙ୍କୁ ସବସିଡ଼ି କମ୍ସେ କମ୍ ମିଳିବା ଦରକାର ପ୍ରଡ୍ୟୁସର୍ସମାନଙ୍କୁ ଯେଉଁମାନେ ଏଠି କରୁଛନ୍ତି। ଦ୍ୱିତୀୟ କଥା ହେଲା, ସରକାର ଏଭଳି ଏକ ନିୟମ କରିବା ଦରକାର, ଆମରି ଦେଶରେ ମଲ୍ଟିପ୍ଲେକ୍ସମାନେ ଆମରି ଲୋକ